ରେଳ ସଦନଠାରେ 51ତମ ଅଲ୍ ଓଡ଼ିଶା ଲୟର ଆସୋସିଏସନ୍ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ପୂର୍ବତନ ଚିଫ୍ ଜଷ୍ଟିସ୍ ସୁପ୍ରିମକୋର୍ଟ ଶ୍ରୀଯୁକ୍ତ ଦୀପକ କୁମାର ମିଶ୍ର, ସାଂସଦ ସୁଜିତ କୁମାର, ଆଇନମନ୍ତ୍ରୀ ଜଗନ୍ନାଥ ସରକା, ଅଲ୍ ଓଡ଼ିଶା ଲୟର ଆସୋସିଏସନ୍ର ସଭାପତି ଶ୍ରୀ ଜ୍ଞାନରଞ୍ଜନ ମହାନ୍ତି ଉପସ୍ଥିତ ରହି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହି ସମ୍ମିଳନୀ ଦୁଇ ଦିନ ଧରି ଚାଲିବ। ଏଥିରେ ବହୁ ଷ୍ଟୁଡେଣ୍ଟମାନେ ଯୋଗ ଦେବା ସହିତ ଓଡ଼ିଶାର ବହୁ ଲୟର ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।